ଇତି ଆଉ ଉର୍ବୀ ନାଚୁଥିବାର ଦେଖି ଆରବ ଆଉ ମିଠୁ ତାଙ୍କ ପ୍ରେମରେ ପଡ଼ି ଯାଇଥିଲେ। ଠିକ୍ ଏମିତି କିଛି ସମୟ ନାଚିବା ପରେ ଇତିର ଗୋଡ଼ଟି ଖସିଗଲା। ଇତି ପଡ଼ି ଯାଉଥିବା ସମୟରେ ଆରବ ଆସି ଇତିକୁ ଧରିନେଲା। ଉର୍ବୀ ଏହିସବୁ ଦେଖି ମନେ ମନେ ବହୁତ ରାଗିଯାଏ। ଉର୍ବୀ ଥିଲା ଆରବର କଲେଜ ବେଳର ସାଙ୍ଗ। ଉର୍ବୀ କଲେଜ ସମୟରେ ଆରବକୁ ମନେ ମନେ ଭଲ ପାଇ ଆସୁଥିଲା। ସେଥିପାଇଁ ଆରବ ଇତିକୁ ଧରିଥିବାର ଦେଖି ଉର୍ବୀ ରାଗି ଯାଉଥାଏ। ତାପରେ ଆରବ ଆଉ ମିଠୁ ସେଠୁ ପଳାଇ ଆସନ୍ତି। କିଛି ଦିନ ଗଲା ପରେ ଦିନେ ଆରବ ଆଉ ମିଠୁ ବଜାରକୁ ଯାଇଥାନ୍ତି। ସେଠାକୁ ମଧ୍ୟ ଇତି ଆଉ ଉର୍ବୀ ଆସିଥାନ୍ତି। ମିଠୁ ଉର୍ବୀକୁ ଦେଖି ତା ପାଖକୁ ଗଲା। ମିଠୁ ଉର୍ବୀକୁ ବହୁତ ଭଲ ପାଉଥାଏ, କିନ୍ତୁ ଉର୍ବୀ ଆରବକୁ ଭଲ ପାଏ। ଉର୍ବୀ ମିଠୁକୁ ଦେଖିଲେ ରାଗିଯାଏ। ମିଠୁ ଆସି କହିଲା, ସୁନ୍ଦରୀ, ମୋର ତତେ ଗୋଟେ କଥା କହିବାର ଅଛି। ତାପରେ ସେ କହିଲା, ସୁନ୍ଦରୀ, ମୁଁ ତତେ ବହୁତ ଭଲ ପାଏ। ଉର୍ବୀ ମିଠୁ କଥା ଶୁଣି ରାଗିଗଲା। ଆଉ ତାପରେ ଉର୍ବୀ କହିଲା, ମୁଁ ଆରବକୁ ଭଲ ପାଉଛି। ତାପରେ ସେଠୁ ଉର୍ବୀ ପଳେଇ ଆସିଲା। ଠିକ୍ ଆରବ ଆଉ ଇତି କଥାବାର୍ତ୍ତା ହେଉଥିବା ସମୟରେ ଉର୍ବୀ ଦେଖି ସହିପାରିଲା ନାହିଁ। ତାପରେ ଉର୍ବୀ ଚିନ୍ତା କଲା ଇତିକୁ ମାରିଦେବା ପାଇଁ। ଦିନେ ଉର୍ବୀ ଇତିକୁ ନଈକୂଳକୁ ଡାକି ନେଇଗଲା। ଆଉ ତାପରେ ଉର୍ବୀ ଇତିକୁ ନଈକୁ ପେଲିଦେଲା। ଠିକ୍ ସେହି ସମୟରେ ଆରବ ସେହି ବାଟ ଦେଇ ଯାଉଥିଲା। ଇତିର ଚିତ୍କାର ଶୁଣି ନଈକୂଳକୁ ଆସି ଇତିକୁ ରକ୍ଷା କଲା। ଆଉ ତାପରେ ଇତି ଆରବକୁ ଭଲ ପାଇ ବସିଲା।